ସେଥିରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହୋଇଛି। ସେମାନେ ସରକାରୀ ଦଳ ରହୁଛନ୍ତି ମାଫିଆ। ଧଳା ହୀରା ଲୁଟ୍, ତାହା ପୁଣି କୋଟି କୋଟି ଟଙ୍କାରେ। ନଦୀ ଗର୍ଭରେ ମେସିନ ଲଗାଇ ଲୁଟି ନେଲେ ଶହ ଶହ କୋଟିର ଧଳା ହୀରା। ସବୁ ଦେଖି ନ ଦେଖିଲା ଭଳି ରହିଲା ଜିଲ୍ଲା ପ୍ରଶାସନ, ଯାହାକୁ ନେଇ ବଡ଼ସାହି ଥାନା ଛେଳିଆ ପୁନ୍ଦାଳ ଗ୍ରାମର ରାଧାମୋହନ ସିଂହଙ୍କ ଅଭିଯୋଗ କ୍ରମେ ଜୁଡିସିଆଲ ମେମ୍ବର ଜଷ୍ଟିସ ବି ସୁହେଲ ଏକାର ଓ ଏକ୍ସପର୍ଟ ମେମ୍ବର ସାଇବଲ ଦାସଗୁପ୍ତାଙ୍କ ଉପସ୍ଥିତିରେ ମାମଲା ବିଚାର ପରେ ସରକାରଙ୍କୁ ବାଜିଛି ଏନ୍ଜିଟିର ଛାଟ। ନଜର ପକାନ୍ତୁ ଏହି ଦସ୍ତାବିଜ ଉପରେ। ନ୍ୟାସନାଲ ଗ୍ରୀନ ଟ୍ରିବ୍ୟୁନାଲଙ୍କ ପକ୍ଷରୁ ସରକାରଙ୍କୁ ମଗାଯାଇଛି ଜବାବ, ଆଉ ଏହି ଜବାବ ପରେ ଏବେ ପଦାରେ ପଡ଼ିଛି ରାଜ୍ୟରେ ଚାଲିଥିବା ଲଘୁ ଖଣିଜ ଦ୍ରବ୍ୟ ମହାଲୁଟ୍ର ମହାଗୁମର। କେମିତି ରାଜନେତା, ମାଫିଆ ଆଉ ପ୍ରଶାସନ ତ୍ରିକୋଣୀୟ ପ୍ରେମରେ ମୟୂରଭଞ୍ଜ ଜିଲ୍ଲା ବୁଢ଼ାବଳଙ୍ଗ ନଦୀରୁ ଚୋରାବାଲି ଚାଲାଣ ହେଉଥିଲା, ତାର ଗୁମର ପଦାରେ ପଡ଼ିଛି। ଦେଖନ୍ତୁ ଏହି ଦୃଶ୍ୟକୁ, କେମିତି ଜେସିବି ଓ ପ୍ରକ୍ଲିନ ମେସିନ ଲଗାଇ ନଦୀ ଗର୍ଭରେ ଚାଲିଛି ବାଲି ଉତ୍ତୋଳନ। ଏହି ବାଲି ଚାଲାଣ ହେଉଛି ବଡ଼ ବଡ଼ ହାଇୱାରେ। ରାଜକୋଷରେ ଚୂନ ଲଗାଇ ମାଫିଆମାନେ ଦିନ ଦୁଇ ପହରରେ ଲୁଟୁଛନ୍ତି ବାଲି। ଏ ଦୃଶ୍ୟ ହେଉଛି ଖୋଦ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ଘରୋଇ ଜିଲ୍ଲା ମୟୂରଭଞ୍ଜରେ। ଆଉ ବୁଢ଼ାବଳଙ୍ଗ ନଦୀରୁ ଚାଲାଣ ହେଉଛି କୋଟି କୋଟି ଟଙ୍କାର ବାଲି। ମାଫିଆମାନେ ଜିଲ୍ଲାରେ ଆତଙ୍କ ଚଳାଇଥିବା ବେଳେ ମାଫିଆଙ୍କୁ ଖୋଦ ମୟୂରଭଞ୍ଜ ଏସ୍ପି ଓ ଜିଲ୍ଲାପାଳ ସୁରକ୍ଷା ଦେଉଥିବାର ଅଭିଯୋଗ ହୋଇଛି। ବିଜୁ ଜନତା ଦଳ ବାଲି ମାଫିଆ କିଛି ଅଛନ୍ତି ତାଙ୍କର, ଏବଂ ତହସିଲଦାର, ଥାନା ବାବୁ ଏବଂ ଜିଲ୍ଲାପାଳଙ୍କର ଜ୍ଞାତସାର ସବୁ କରାଯାଇଛି। ଏଥିରେ ହଜାର ହଜାର କୋଟି ଟଙ୍କା ଦୁର୍ନୀତି ହୋଇଛି। ଅଭିଯୋଗ ଅନୁସାରେ ବିବାଦୀୟ ବାଲି ସୈରାତ ଡିଙ୍ଗିରା ଓ ଆରପଟା ସୈରାତ ଦୁଇଟିକୁ ବୈସିଙ୍ଗା ଡାହିସାହିର ପ୍ରଦୀପ ବିନ୍ଧାଣୀ ପାଞ୍ଚ ବର୍ଷ ପାଇଁ ରାଜସ୍ୱ ବିଭାଗ ଠାରୁ ଲିସ୍ରୁତରେ ନେଇଥିଲେ। ଡିଙ୍ଗିରା ସୋରାତରେ ଥିବା ଖାତା ନମ୍ବର 188 ପ୍ଲଟ ନମ୍ବର 844 862ରୁ 16.12 ଏକର ସ୍ଥାନରୁ ପ୍ରତିଦିନ 9 CUM ବାଲି ଉତ୍ତୋଳନ ପାଇଁ 2021 ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ପରିବେଶ ମଞ୍ଜୁରୀ ମିଳିଥିଲା। ମାତ୍ର ସମୟର ଅବଧି ସମ୍ପୂର୍ଣ୍ଣ ହେବା ପରେ ମଧ୍ୟ ବର୍ଷ ବର୍ଷ ଧରି ବାଲି ଉତ୍ତୋଳନ କରାଯାଉଥିବାର ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ, ବୁଢ଼ାବଳଙ୍ଗ ନଦୀରୁ ବେଆଇନ ଭାବେ ବାଲି ଚାଲାଣ ହେଉଥିବା ବେଳେ ରାଜସ୍ୱ ବିଭାଗ କର୍ମଚାରୀ କ'ଣ କରୁଥିଲେ? ନିଜ ଜିଲ୍ଲାରେ ଏମିତି ବେଆଇନ କାମ ଚାଲିଥିବା ବେଳେ କେମିତି ଜାଣିପାରିଲେନି ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି? ସୁଦାମ ମାରାଣ୍ଡିଙ୍କ ଭୂମିକା ସନ୍ଦେହ ଘେରରେ। ବାଲି ମାଫିଆଙ୍କୁ କିଏ ଯୋଗାଉଥିଲା ବଳ? କାହା ବଳରେ ବଳିଆନ ହୋଇଥିଲେ ଏଇ ବାଲି ମାଫିଆ? ଯେ ବହୁ କୋଟି ଟଙ୍କାର ଦୁର୍ନୀତି ହୋଇଛି ଏବଂ ତା ରିପୋର୍ଟ ତଲବ ବି କଲେକ୍ଟରଙ୍କୁ ମାନେ ଆପଣ ମାଇନିଂବାଲା କରିଥିଲେ, ତଥାପି ପ୍ରଶାସନ ଆଖି ବୁଜିକି ରହିଲେ। ସେମାନେ ସରକାରୀ ଦଳ ରହୁଛନ୍ତି ମାଫିଆ, ସେମାନେ ସମସ୍ତେ ମିଶିକି ଯେଉଁ ବ୍ୟବସାୟ ବାଲି ଉତ୍ତୋଳନ କରି ଯେଉଁ ହଜାର ହଜାର ଟ୍ରିପ୍ ଚୋରି କରିକି ଯେଉଁ କୋଟି କୋଟି ଟଙ୍କା ଆୟ କରୁଛନ୍ତି। ବୁଢ଼ାବଳଙ୍ଗ ନଦୀରେ ଚାଲିଥିବା ଏହି ବେଆଇନ କାରବାରକୁ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ, ରାଜସ୍ୱ ବିପର୍ଯ୍ୟୟ ପ୍ରଶମନ ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ଜଳ ଉତ୍ସ ବିଭାଗର ପ୍ରମୁଖ ଶାସନ ସଚିବ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ, ରାଜ୍ୟ ପରିବେଶ ଓ ପ୍ରଭାବ ମୂଲ୍ୟାୟନ କର୍ତ୍ତୃପକ୍ଷଙ୍କ ସଦସ୍ୟ ସଚିବ, ମୟୂରଭଞ୍ଜ ଜିଲ୍ଲାପାଳ, ବଡ଼ସାହି ତହସିଲଦାର, ଲଘୁ ଖଣିଜ ଅଧିକାରୀ ବାରିପଦା ସର୍କଲ, ମୟୂରଭଞ୍ଜ ଜଳସେଚନ ଡିଭିଜନର ନିର୍ବାହୀ ଯନ୍ତ୍ରୀ, ବାରିପଦା ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ, ଆଞ୍ଚଳିକ ପରିବହନ ଅଧିକାରୀ ବାରିପଦା, ମୟୂରଭଞ୍ଜ ଏସ୍ପି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ସଦସ୍ୟ ସଚିବ, କେନ୍ଦ୍ର ପରିବେଶ ଓ ଜଙ୍ଗଲ ଜଳବାୟୁ ପରିବର୍ତ୍ତନ ମନ୍ତ୍ରଣାଳୟର ସଚିବ, ଭୁବନେଶ୍ୱରସ୍ଥିତ ପରିବେଶ ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ବନ ମନ୍ତ୍ରଣାଳୟର ଆଞ୍ଚଳିକ ଉପନିର୍ଦ୍ଦେଶକଙ୍କୁ ପକ୍ଷଭୁକ୍ତ କରାଯାଇଛି। ତେବେ ତଦନ୍ତ ହେବା ପରେ ଏନ୍ଜିଟି ପକ୍ଷରୁ କ'ଣ ରାୟ ପ୍ରକାଶ ପାଉଛି ତା ଉପରେ ସମସ୍ତଙ୍କ ନଜର। ବାରିପଦାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।